ବହୁତ ସାରା ଗଣମାଧ୍ୟମ ଆଡ଼ୁ ସାଡ଼ୁ ସବୁ ଲେଖୁଛନ୍ତି, ମିଥ୍ୟା ଅପପ୍ରଚାର ଲେଖୁଛନ୍ତି ସବୁ। ମୋର ଏଗୁଡ଼ା ବି ପାଡ଼ ବି ହେଇଯାଇଛି, ଖଣ୍ଡିଆ ହେଇଯାଇଛି, ମୁଣ୍ଡ ବି ମୋର ମାଡ଼ ହେଇଯାଇଛି, ଛାତି ବି ମାଡ଼ ହେଇଯାଇଛି, ଗୋଟେ ହାତ ଗୋଟେ ଗୋଡ଼ ବି ମାଡ଼ ହେଇଯାଇଛି ମୋର। ଆଜି ଲାଇଭ୍ ଆସିଲି ବାଧ୍ୟରେ, ସେମିତି କିଛି ବି ମୋର ଆସିବାର ଇଚ୍ଛା ନଥିଲା। ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି, କିନ୍ତୁ ମୋ ଆକ୍ସିଡେଣ୍ଟ ବେଳେ ସେଠି କେହି ବି ନଥିଲେ। 10 ମିନିଟ୍ ପରେ ସବୁ ସେଠି ଆସି ପହଞ୍ଚିଲେ, ମୋ ବୋଉ ପୁଅ ସବୁ ପାଣ୍ଡ ହେଇକି ଫୁଲି ଯାଇଥିଲା। ଆମ ଡ୍ରାଇଭର ଗାଡ଼ି ଚଲୁଥିଲା, ମୁଁ ବସିଥିଲି, ଭୋଜିରୁ ଫେରୁଥିଲି, ମୋତେ ନିଦ ଲାଗି ଆସୁଥିଲା। ସେ ବାଇକ୍ ଭାଇ, ଆମେ ଗୋଟେ ରୋଡ୍ ସାଇଡ଼୍ରେ ଯାଉଛୁ, ସେ ବାଇକ୍ ଭାଇ ସେ ଆର ପଟ କାର୍କୁ ଓଭରଟେକ୍ କରି ଆମ ଆଡ଼କୁ ପଳେଇ ଆସିଲେ। ସେଠି ମୁଁ ସମସ୍ତଙ୍କୁ ଫୋନ୍ କରୁଥିଲି, କିନ୍ତୁ ସମସ୍ତେ ଆଡ଼ୁ ସାଡ଼ୁ ଲେଖୁଛନ୍ତି। ମୁଁ ପୁଣି ଫଟୋ ଉଠାଉଥିଲି ସେଠି ଠିଆ ହେଇକି, ମୁଁ ଫଟୋ ଉଠାଉନଥିଲି, ମୁଁ ଫୋନ୍ କରୁଥିଲି ସମସ୍ତଙ୍କୁ। ସେତେବେଳେ ଏତେ ମାଡ଼ ହେଇଥିଲା ଯେ ମୋ ଗୋଡ଼ ହାତ ଥରୁଥିଲା, ମୋତେ କିଛି ବି ଜଣାପଡ଼ୁନଥିଲା। ତାପରେ ମୁଁ ମେଡ଼ିକାଲ ଆସି 2 ଦିନ ରହିଲି, ସବୁ ଦରଜ ହେଇଯାଇଥିଲା, ହାତ ପାତ ସବୁ। ଓଡ଼ିଶାବାସୀ, ମୁଁ ଜାଣିଶୁଣି କିଛି ବି ଭୁଲ କରିନି, ମୁଁ ସବୁବେଳେ ଗରିବଙ୍କ ଦୁଃଖର ସାଥି, ମୁଁ କେବେ ବି କାହାକୁ ମାରିବାକୁ କେବେ ବି ମୁଁ ଚାହିଁବିନି। ମୁଁ ସେମିତିଆ ଲୋକ ନୁହଁ, ସବୁବେଳେ ମୁଁ ଗରିବକୁ ସାହାଯ୍ୟ କରିଛି। ମୁଁ କେବେ ଗୋଟେ ଗରିବର ଜୀବନ ନେଇପାରିବିନି। ସମସ୍ତେ କହୁଛନ୍ତି ରାଣୀପଡ଼ାର କିଛି ହେଇନି, ରାଣୀପଡ଼ା ରୋଲ କରୁଛି, ମୋର ମୋତେ ତ ସାଙ୍ଗେ ସାଙ୍ଗେ କିଛି ବି ଜଣାପଡ଼ିଲାନି ମାଡ଼ ଯାହା ହେଇଥିଲା। ମୁଁ ଫୁଲ୍ ଡ୍ରେସ୍ ପିନ୍ଧିଥିଲି, କିନ୍ତୁ ମୋ ଛାତି ପୁରା ଜୋରେ ମାଡ଼ ହେଇଯାଇଥିଲା। Thank you.